ହେଲା ହେଲା ଇଏ କ'ଣ ବୁଲୁଛି ପଙ୍ଖା ଚୌକି ଫାଙ୍କା ଇଏ ଚୌକି କ'ଣ ପବନ ଖାଉଛନ୍ତି ନା କ'ଣ ହେଲୋ ହେଲୋ ଏଇଟା କୋଉ ଅଫିସ କି ଆଏ ଦେଖୁନାହାନ୍ତି କ'ଣ ନେଖା ହେଇଛନ୍ତି ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଜ୍ଞା ମାନେ ITDA ଅଫିସ ଅଫିସରେ PAG ସାର ନାହାନ୍ତି PAG ସାର ନଥିଲେ କ'ଣ ହବ ଉପରେ ପଙ୍ଖାତା ବୁଲୁଛନ୍ତି ତମେ ସେଥିରୁ ଜାଣିବ ନା ଆହେ କ'ଣ ଜାଣିନ କି ସରକାରୀ ଅଫିସକି ଯିବା ମାନେ ଫାଇଲ ଖୋଲା ହେଇକି ଯଦି ଚଷମାଟା ଥୁଆ ହେଇଛି ଜାଣିବ ସାର ପାନ ଖାଇବାକୁ ଯାଇଥିବେ ନହେଲେ ଚା ପିଇବାକୁ ଯାଇଥିବେ ଯଦି ପଙ୍ଖା ବୁଲୁଛି ସେମିତି ଗୋଟେ ବୁଝିନିଅ ସାର ଏଇଠି କେଉଁଠି ଥିବେ ନହେଲେ ଆସିନଥିବେ ଏତେ କଥା ତମର ବୁଝିବା କ'ଣ ଦରକାର ହୁଏ ଯାଇକି ପଚାରିଦେଉନ ଆଉ କ'ଣ କେହି ଷ୍ଟାଫ୍ ନାହାନ୍ତି କି ନା ଖାଲି ଜଣେ ସାର ସେଇଠି ଅଛନ୍ତି ହଁ ଅଛନ୍ତି ସାର ହେଇଠି ଦେଖାଦେଲେଣି ତ ସାର କ'ଣ କହୁଛନ୍ତି ଜେନେରାଲି କଲେକ୍ଟରଙ୍କ ପାଖରେ ବହୁତ କାମ ଥାଏ ଯେଉଁଟାକି ଫାଇଲ୍ ନେଇକି ଦିଆହେଇଥିଲା ସେ ଫାଇଲ୍ ନେଇକି ମୁଁ 11:30 ସୁଦ୍ଧା ଆସିକି ପହଞ୍ଚିଯାଇଛି ଓ ସାର ସଦାବେଳେ କଲେକ୍ଟର ମିଟିଂରେ ଥାନ୍ତି ତ କଲେକ୍ଟରଙ୍କ ପାଖକୁ ଯିବାକୁ ପଡ଼େ ସାର 11:30 ଭିତରେ କିନ୍ତୁ ଆସନ୍ତି ହଁ ମ ସାର ଆପଣ ଯୁଆଡ଼େ ବୁଲିବା ଲେଖିକି 11:30 ଆସନ୍ତୁ ଆମେ କ'ଣ ଜାଣିପାରିବୁନି କି ଆପଣ କଲେକ୍ଟରଙ୍କ ପାଖରେ ଥିଲେ ବୋଲି ହେଲେ ସାର ଆଉ ଷ୍ଟାଫ୍ ମାନେ କି ଆସୁନାହାନ୍ତି କି ନାଇଁ ସାର ଆଜି ପେନ୍ସନ୍ ଅଦାଲତ ମିଟିଂ ଅଛି କଲେକ୍ଟର ବିଲ୍ଡିଂରେ ସେଠି ଯାଇଛନ୍ତି ହଁ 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 ଯେତେବେଳେ ଅଫିସ ଫାଙ୍କା ପଡ଼େ ସଦାବେଳେ ତ ମିଟିଂ ବାହାନା ପଡ଼େ ନା ହ୍ୟାଲୋ ହ୍ୟାଲୋ ସାର ଟିକେ ଜେଇ ସାରଙ୍କ କଥା ପଚାରିଦେବା ସେମାନେ ଫିଲ୍ଡ ଫଙ୍କସନାରିଜ୍ ତ ସେଇଥିପାଇଁ ସେମାନଙ୍କର କଥା ମୁଁ କହିପାରିବିନି କେଉଁଠି ଯାଇଥିବେ ହଁ ମ ସାର ଜେଇ ସାର କେଉଁ ଅଫିସରେ ରହିବା ନୋକ କି ହେରା ଜେଇ ସାର ସିନା ବାହାରେ ବୁଲିଲେ ଆଜିକାଲି ଯନ୍ତ୍ରୀମାନଙ୍କର ଯେଉଁ ବଡ଼ ବଡ଼ କୋଠା ବଡ଼ ବଡ଼ ଜାଗା ଏତେ ଏତେ ସୁନା ହେରା ନହେଲେ କେମିତି ଆସିବ କି ନାଇଁ କିଏ ସାର ସେମାନେ ଫିଲ୍ଡ ଫଙ୍କସନାରିଜ୍ ତ ସେଇଥିପାଇଁ ସେମାନଙ୍କର କଥା ମୁଁ କହିପାରିବିନି କେଉଁଠି ଯାଇଥିବେ ହଁ ହଁ ଭଲ ଭଲ ଜେଇ ସାର ଆମର ସଦାବେଳେ ବାହାରେ ବୁଲନ୍ତୁ ଫିଲ୍ଡ ୱାର୍କର ଫିଲ୍ଡରେ ନ ରହିଲେ କେମିତି ହବ ସାର ଆଉ ଯେଉଁ ମକା କଥା ସେଇଟା ମୁଁ ଆକ୍ଚୁଆଲି ଅଥରାଇଜ୍ ନୁହେଁ କହିବା ପାଇଁ ସେଇଟା ଆପଣ ସାର ଆସିଲେ ସାର ପାଖରୁ ବେଟର ତମେ କ'ଣ ପଚାରିବା ବୋଲି ସବୁ କଥା ପଚାରିଦେବୁ ନା କ'ଣ ବା ଆରେ ସାରଙ୍କର ସେ ମକା ଉପରେ କ୍ଷମତା ନାହିଁ ଆଉ ସବୁ କଥା କହିଲେ ନା ନାହିଁ ହେଲେ ସାର ଏ ଅଫିସକୁ ତ ଏତେ ଲୋକ ଆସୁଛନ୍ତି ସେ ଯେଉଁ ଲୋକ ଗୁଡ଼ାକ ଆସିବେ କିଏ କେଉଁ ବିଭାଗର କିଏ କେଉଁ ଦାୟିତ୍ୱରେ ଅଛନ୍ତି ସେଇଟା ଜାଣିବେ କେମିତି ସାର କେଉଁପଟେ ତ ଫଳକ ଦୁଶୁନାହାନ୍ତି ନାଇଁ ନାଇଁ ଏବେ ଜଷ୍ଟ ରିନୋଭେସନ୍ ହେଇଛି ଅଫିସ୍ଟା ସେଥିପାଇଁ ବୋର୍ଡ ଫୋର୍ଡ ସମସ୍ତଙ୍କ ପାଖରେ ଲାଗିପାରିନି ନହେଲେ ପ୍ରାୟ 3-4 ଜଣଙ୍କ ପାଖରେ ବୋର୍ଡ ଲାଗିଯାଇଛି ଆଉ ଅନ୍ୟମାନଙ୍କର ବୋର୍ଡ ଲାଗିଯିବ ନାଇଁ ତମେ ଏମିତି କହିପାରିବନି ସାର କହିଲେନି ନା ନୂଆ ନୂଆ ରିନୋଭେସନ୍ ହେଇଛି ତ ଅଫିସ୍ଟା ତେଣୁ ବେଶୀ ଫଳକ ଲାଗିପାରୁନି 4-5ଟା ତ ଫଳକ ଲାଗିଛି ତମେ ସେଇ 4-5ଟା ଫଳକରେ ସନ୍ତୁଷ୍ଟ ହେଉନ ସାର ଲୋକ କ'ଣ ଭାବିଲେଣି ଯେଉଁ 4-5ଟା ଫଳକ ନାଗିଛି ଖାଲି ସେତିକି ଅଫିସର ଆସୁଛନ୍ତି ନା ଆଉ ସେମିତି ଆସୁଛନ୍ତି ବା ଓ 4-5ଟା ଫଳକ ଯଦି ନାଗିଛି 4-5 ଜଣ ଷ୍ଟାଫ୍ ଆସିଲେ କ'ଣ ବଡ଼ କଥା ହେଲାନି କି ଖାଲି କ'ଣ ଅଫିସ ଯାକ ଷ୍ଟାଫ୍ ଆସିଲେ ହବ ହଇଓ ତମର ଯେଉଁ କୁଣୁଆ ହାର ଯାଉଛ ଯଦି କାହାର କାର୍ଯ୍ୟ ନିମିତ୍ତ ପଇଲା ତମେ ଯାଉଛ ନା ନାଇଁ କ'ଣ ବଂଶାକ ଯାଉଛ ସେମିତି ଅଫିସ କି ସାର କାହିଁ ସମସ୍ତେ ଆସିବେ ପାଳି କରିକି ବୋଧେ 4-5 ଜଣ 6 ଜଣ ପଳେଇ ଆସୁଛନ୍ତି ହଁ ସାର ପାଳିରେ ଥାନ୍ତୁ ବଢ଼ିଆ ହଁ ହେଲେ ସାର ଇଏ ପା ପାଳି ବଦଳିକି ସରକାର ବଦଳିଗଲାଣି ମୋର ଥିଲା ହେଉଛି ଏଠି ସେ ଜେଇ ମଢ଼େଇ ପାଖରେ ଟିକେ କାମ ଥିଲା ସେଠୁ ଆସିକି ଦେଖିଲା ବେଳକୁ 11:30 ମୁଁ ଆସିକି ପହଞ୍ଚିଲି 11:30 ବେଳେ ଦେଖିଲା ବେଳକୁ ସେ କୌଣସି ଏଠି ଷ୍ଟାଫ୍ କେହି ନାହାନ୍ତି ଆପଣ ଜେଇଙ୍କି ଦେଖା କରିବାକୁ ଆସିଥିଲେ ଜେଇଙ୍କି ଦେଖା କରିବାକୁ ପାଇଲେ ନାହିଁ ହଁ ମ ସାର କ'ଣ କହିଲେ ଶୁଣିଲେନି କି ଜେଇ ସାର ପରା ସଦାବେଳେ ଫିଲ୍ଡରେ ଥାନ୍ତି ଆଉ ଅଫିସରେ କେଉଁ ଥାନ୍ତ ଯେ ତମେ ପାଇଥାନ୍ତ ହେଲା ହେଲେ ଇଏ ଭାଇ କ'ଣ କହୁଛନ୍ତି ଏଠି ମୁଁ ଆସିଥିଲି ଗୋଟେ ଆମର ସେ ରାସ୍ତାର ITDA ତରଫରୁ ମୋରମ ପକା ହେଇଛି ପାହାଡ଼ ଭଳିଆ ମୋରମ ଗଦା ହେଇଛି ଲୋକ ଯାତାୟତ କରିବା ଅସୁବିଧା ହେଉଛନ୍ତି ମୋରମ ଗୁଡ଼ାକ ଗଦା ହେଇଛି ଖେଳା ହେଇନାହିଁ ହେଲେ ଭାଇ ମୋରମ କିଆଁ ଖେଳା ହେଲାନି ଶୁଣୁନାହାନ୍ତି ଭାଇ କ'ଣ କହୁଛନ୍ତି ମୁଁ ସେ ମଡ଼େଇ ବାବୁଙ୍କୁ ଦେଖା କରି ଆସିଥିଲି ଯେ ମୋର ଗୁଡ଼ା କାହିଁକି ଆପଣ ବିଛେଇଲେ ନ ଉଠେଇ ଦିଅନ୍ତୁ ନହେଲେ ବିଛାନ୍ତୁ ଯଦି ଆପଣଙ୍କର ପ୍ରୋଜେକ୍ଟ ନାହିଁ କାହିଁକି ମୋର ଢାଳୁଥିଲେ ସେଥିପାଇଁ ସେ କ'ଣ ତାର କହିଲେ ଯେ ଆମେ ML ଲାଡ଼ର ଆମେ ଦେବୁ କିନ୍ତୁ ML ଲାଡ଼ର ତ ବର୍ତ୍ତମାନ ସୁଦ୍ଧା ML ପଳେଇଲେଣି ML ଲାଡ଼ର କ'ଣ ବର୍ତ୍ତମାନ କାମ ହବ ଆଲୋ ଆଲୋ ଇଏ ପୂର୍ବ MLଙ୍କ ସମୟରେ ML ଲ୍ୟାଡ଼ରୁ ସାଙ୍କ୍ସନ୍ ହୋଇଥିଲା ଆଉ ସେ କଥା କହୁନ ସେ ସାର ତ ଆଉ ନାହାନ୍ତି ତାଙ୍କ ପଦବୀ ପଳେଇଲାଣି ଆଉ ତାଙ୍କ ଲାଡ଼ ପଇସାରେ କ'ଣ ଏଠେଇ ନୂଆ ସାର କାମ କରିଦେବେ ନା କ'ଣ ଆଉ ଭଲ କହୁଛ ହଁ ସାର ଯେମିତି ପଳେଇଲେ
ଆଉ ସେ ମରମ ପଡ଼ିପାରିବନି। ଭଲ ହେଇଛି ତୁମକୁ, ତୁମେ ସେଇ କାଦୁଅରେ ଯାଉଥା। ହେଉ, ତୁମେ ସେ ସାର୍ଙ୍କୁ ଭୋଟ୍ଟା ଦେଇଥିଲେ, ଆଉ କ'ଣ କାଦୁଅରେ ଯାଇଥାନ୍ତ? ମରମ ବିଛା ସରନ୍ତାଣି ନା। ସେଇଟା ତ ପ୍ରାୟ ସବୁ ଆଇଟେଡ଼ ଯେତେ କାମ ଏଇ ପୋଖରୀ ପୋଖରୀ ସେଇଟା ଲେବର ଜବ୍ କାର୍ଡ଼ କରିବା କଥା, କିନ୍ତୁ ସେମାନେ ଜବ୍ କାର୍ଡ଼ ନ କରିକି ମେସିନ୍ ଦ୍ୱାରା କାମ କରୁଛନ୍ତି ଏବଂ ତାଙ୍କର ସେଗୁଡ଼ା ଜବ୍ କାର୍ଡ଼କୁ ଫଲ୍ସ ଦେଇକି ବିଲ୍ କରୁଛନ୍ତି, ତାଙ୍କର ସିସି ଫଳକ ଫଳକ କିଛି ନାହିଁ। ହଁ, ଆମ 24 ବର୍ଷରେ ଯେଉଁ ପଞ୍ଚାୟତକୁ ଯାଉନ, ସବୁ ପଞ୍ଚାୟତରେ ତ ବନରୋଗା କାମ ଗୁରା ସେମିତି ହେଉଥିଲା। ଲୋକଙ୍କ ଜବ୍ କାର୍ଡ଼ ନାଁରେ ଆସୁଥିଲା ପଇସା, ଖୋଳିଲା ବେଳକୁ ମେସିନ୍ ଖୋଳୁଥିଲା, ଏଇଟା ସବୁଠି ହେଉଥିଲା ଆଜ୍ଞା। ଆଉ 24 ବର୍ଷ ନହେଲେ କ'ଣ ସରକାର ଯାଇଥାନ୍ତା ନା କ'ଣ? ଭଲ କଥା ତୁମେ କହୁଛ ଆଉ। ହଉ ହେଲା, ଛାଡ଼। ଇଏ ଭାଇ କ'ଣ କହିଲେ? ଏ ସମସ୍ୟା ଆଜି ନୁହେଁ, ବିଜେଡ଼ି ଶାସନ ଅବସ୍ଥା ସମୟରୁ ଅମଳରୁ ହୋଇଛି, ଇଏ ଜମା ସୁଧୁରୁ ନାହାନ୍ତି, ଇଏ ସେଇ ଢାଞ୍ଚାରେ ଚାଲିଛନ୍ତି। ଭଲ କଥା ତୁମେ କହୁଛ। ହଇ ଭାଇ, ତୁମେ ଯଦି 24 ବର୍ଷ ହେଲା ଗୋଟେ ଅଭ୍ୟାସରେ ପଡ଼ିଥାନ୍ତ, କ'ଣ ଏମିତି 24 ମାସେ ନହଣୁ ଛାଡ଼ି ଦେଇଥାନ୍ତ ନା କ'ଣ ବା? ଏ 24 ବର୍ଷ ସରକାର ମାନେ ଯେ ପୁରୁଣା ସରକାର ଥିଲେ, 24 ବର୍ଷ ସେ ତ ହାପି ଚୁଟେଟ ହେଇଯାଇଛନ୍ତି। ଧୀରେ ଧୀରେ ଛାଡ଼ୁ ସେମିତି ଆଉ। ହଁ, ମୋ ନିଶା ଫିସା ଖାଉଥିଲେ ସିନା କେଉଁ ନିଶା ନିବାରଣ କେନ୍ଦ୍ରରେ ପୁରେଇ ଦେଇଥାନ୍ତ। ଅଫିସକୁ ଡେରିରେ ଆସିଲେ କେଉଁ ନିବାରଣ କେନ୍ଦ୍ର ଅଛି ଯେ ତାଙ୍କୁ ପୁରେଇକି ନେଇକି ସିଧା କରିବ? ଅଛି ଆଜ୍ଞା ଯେ, ହେଲେ ସେ ଯେଉଁ ନିବାରଣ କରିବା ବାଲା ମାନେ ଯେଉଁ ଅଫିସର ଅଛନ୍ତି, ସିଏ ଏବେ ଟିକେ ତତ୍ପର ହେଇଗଲେ ଏମାନେ ପୁରା ନିଶା ନିବାରଣ ହେଇଯିବ ଆଜ୍ଞା। ମାନେ ଏଇ ଯେଉଁ ଡେରି କରିକି ଆସୁନାହାନ୍ତି କି, ନୂଆ ସରକାରଙ୍କର ଯେଉଁ ନୂଆ ରୁଲ୍ ହେଇଛି, ଯିଏ ଡେରି କରିବ ତା ଦରମା କଟିବ, ସେଇ ଅବସ୍ଥା ହେଇଯାଆନ୍ତା ଆଜ୍ଞା। ହେଲେ ନୂଆ ସରକାର କେବେ ଆଙ୍କ ଉପରେ ଦୃଷ୍ଟି ଦେଉଛନ୍ତି ଆଉ କେବେ ସେ ବ୍ୟବସ୍ଥା ଲାଗୁ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।